नमस्कार मंतव्य को स्वागत करुछी मु शक्ति साई मिश्र। नयगढ़ लक्ष्मी प्रसाद रो सरपंच विरोध में जो अनास्था प्रस्ताव आसीथिला तार आज भोट होइथिला एवं समस्त वार्ड मेंबर सरपंच विरोध में भोट देथिले जहाँफल कि सरपंच सौम्य प्रधान हारी जाइछंती एवं तांकर पदवी चली जाइछि। किंतु एठी सबुठ बड़ कथा होते मात्र छ मास तांकर कार्यकाल बाकी थिला कौन आवश्यकता पड़ा तांक विरोध में अनास्था प्रस्ताव आणवापी वार्ड मेंबर मानू राज्यर विभिन्न स्थान कि गत 15-20 दिन धरी बाहर रखा जाइथिला होटेल लज मानक 11-12 जन वार्ड मेंबर को खाली वार्ड मेंबर को निया जाइनथिला सेमानक पूरा परिवार लोक को निया जाइथिला हजार हजार टंका प्रतिदिन सेमानक पिछा खर्च करा जाउथुला। काहीकि छ मास पूर्वरु सौम्य प्रधान को हटेबापी सरपंच पदवीर एभली अनास्था प्रस्ताव अणागला सब वार्ड मेंबर जो माने किछि दिन तले लेखिकी देथिले जे आमे सौम्य प्रधान विरोध में आम कौन प्रकार तांकु हटेबापी के बेबी आमे जीवु ना एक लेखिकी जन लिखित भाव में विरोध में आम जीवु ना विरोध में अनास्था प्रस्ताव आणबू ना कौन एमती है जे सबु वार्ड मेंबर माने बदली गले हठात सबु वार्ड मेंबर एवं तांका विरोध में अनास्था प्रस्ताव आणिले अनास्था प्रस्ताव आणवापर से मानक राज्यर विभिन्न स्थान रे कहा को तालचेर कहा को केन्दुझर एक अभोग आसला से मानक नहीं कि होटेल लज रे रखागला पिछा प्रतिदिन हजार हजार टंका खर्च करागला। ये घटना पछर जदि मूल कारण को जीवा ये घटना पछर मूल कारण होउछि नयगढ़ बहुचर्चित कुनिझिय परिहत्या घटना। परिहत्या घटना रे परीर परिवार को किभली भावरे न्याय मिलिबो परीर हत्याकारी किभली भावरे सामना को आसिबे सेथिपाई लड़ाई करथिले सरपंच सौम्य प्रधान जोथिपाई कि तांकु धमक मिलिथिला विभिन्न समय रे तांकु जीवन ने मारि देबा पाई मध्य धमक दे जाइथिला जोथिपाई कि से मान्यवर हाईकोर्ट कर आश्रय मध्य नहीं एवं सबुठू बड़ कथा हैला ए सौम्य प्रधान जो कि लक्ष्मी प्रसाद र सरपंच जहाँ को अनास्था प्रस्ताव जाई हटे दिया जाए सीए तांकर दुईटी फोन वार्तालापर ऑडियो टेप वायरल होइतिला एवं से कथाबार्ता थिला राज्य सरकार कर पावरफुल मिनिस्टर तथा नयगढ़ विधायक डॉक्टर अरुण साहू सहित जहाँफल कि खुलासा होता जे किभली भावरे परिहत्या घटना रे डॉक्टर अरुण साहूंकर लिंक रही ए ऑडियो टेप माध्यम रे संदेह प्रकाश पाई गोटे ऑडियो टेप रे से सौम्य प्रधान को धमक दौले परोक्षरे जे तू परिपाई जो आंदोलन होहरी जा ना तो प्रति मोर कौन समर्थन कौन सिंपाथी रही। द्वितीय ऑडियो टेप रे तांकर ए घटनार अन्यतम अभियुक्त बाबुली नायक जहाँ को परीर बापा माँ अभियुक्त दर्शाई थाना एतला देते से बाबुली नायक सहित मंत्री संपर्क एस्टाब्लीश करूला द्वितीय फोन टेप जोड़ा फोन कॉल रो जो ऑडियो वायरल होता ए घटना पर सौम्य प्रधान बारंबार अभियोग करते जे विभिन्न समय धमक आसूँ परोक्षर धमक आसूँ जीवन ने मारिदे उद्यम कर एक से अभियोग करते ये पूरा ये अनास्था षड्यंत्र पछरे रही मंत्री अरुण साहूंकर हाथ एक खोलाखोली भाव में सौम्य प्रधान अभियोग आनी जेतु सी परिपाई लड़े करते जेतु से अरुण साहू को तंकर फोन कॉल कॉल रिकॉर्ड को एक्सपोज कले अरुण साहू को एक्सपोज कले परिहत्या घटना रे तंकर लिंक जो कि एस्टाब्लीश है जो कि विरोधी माने आंदोलन कले इस्तफा दाबी होला सारा राज्य राजनीति हुलुस्तुल हला से राग सुझेले कि डॉक्टर अरुण साहू कारण एक निजे सौम्य प्रधान अभियोग करी लड़ेर ये सजा मिलला कि सौम्य प्रधान को आम सहित निजे सौम्य प्रधान अच्छा प्रतिक्रिया प्रथम नवा सौम्य बाबू परिपाई लड़ई करते आपण ये तार सजा छ मास अच्छी सरपंच पदवी आपन को हटाई दिया गला
सोम्य बाबू सुनी पारुछंती परिपाई लड़े करिवार ये सजा मिलिला कि आपन को शक्ति भाई एटा मो आज नहीं जो दिन ठो नोटिस जो दिन ठो पाइले सही दिन ही मो जानी पाले जे एटा ही मो पे शास्ति अन्याय विरोध रे स्वर उत्तोलन करिवा एटा मते माने प्रतिपक्ष शाली रो माने लोकों को द्वारा एटा शास्ति दिया जाय छी तो सेति पई मो भांगी केबे पड़ी नहीं एक्चुअली जदे अन्याय पई मो लढिबा लढिबा पोरे पोरे मते दंडादेश दबा ताहले मु ताकु मथा न करिकि मु सही नेबि किंतु केबे हेलो अन्याय को प्रश्रय देबिनि जो भलिया भाव रे अन्याय प्रति लढाई चलथला से जारी रहिबो आओ एथि कहि रखिया पे चाहुचि जे सेमानक पाखरे शासन सेमानक पाखरे प्रशासन सेमानक पाखरे शक्ति आज जोर जुलुम भय ता सहित लोभ देखै जो भलिया भाव रे माने गणतंत्र को हत्या करा जाय सेमानकु डेढ़ मास काल बाहर रखा गला तापर डायरेक्टली आनिके भोटिंग करा गला तो सेथरो ओडिसावासी जानी पाडुथे को भले भाबरे एठी कु चक्रांत राजनीति चलची निश्चित रूपे एक कथा हमें सुनी छे जे विधानसभा रे जते बळ नास्ता प्रस्ताव आसे विधायक मानकु नै कि विभिन्न स्थान रे होटल रे रखा जाय सेमानक पिछा अजस्र पैसा खर्च करंती पॉलिटिकल पार्टी किंतु एठी जने सरपंच को पदवी रे हटेबा पई डेढ़ मास काल 10 रु अधिक वार्ड मेंबर कु नै कि विभिन्न स्थान रे रखा जाउची सपरिवार रे तांक पिछा हजार हजार टंका खर्च करा जाउची को धरणर ये षड्यंत्र एथरु अनुमान करा जाई पारुथुबा सोमे बाबू जो कथा जो जते बळे आपण जाउथिले वीडियो को पाखु को जते बळे जाउथिले आपण उपजिलापाल को पाखु को ए कथा आपण उपजिलापाल पाखरे फेराद होइथिले जे किछि जण वार्ड मेंबर अछंती जो माने योग्य नुहंती वार्ड मेंबर हवा पई विभिन्न कारणरु त से 2 वर्ष तळु आपण ए कथा अभिजोग करि आस्तुले तो आज जो है अनास्था से मानक अलाउ करा गला वोट दबापाई निहत पके मो 2018 मसिया रे चिट्ठी देथिलि तार कॉपी मध्ये मो पखरे अछि ता परवर्ती मुहूर्त रे एबे 2-3 मास तळे देथिलि एबे रिसेंटली मध्ये देथिलि जे अयोग्य मानंकु अडयांबर को एक प्रथमे बाहर करा जाउ जो माने अयोग्य ता परवर्ती मुहूर्त रे जो अभिजोग हेछि से अभिजोग उपरे प्रथमे आलोचना करा जाउ तापर एक्शन निया जिवो किंतु से सबु जिनस कोनोसी मोर ग्रीभांस को केबे हेले से माने एड्रेस कले नाही के कोनोसी आलोचना को मते ढाकिले नाही किंतु डायरेक्टली सेमानकर दरखास्त पाई सारा पर आज 20 तारीख डेट देथिले 20 तारीख डेट दिन से शुणानी करदे तो भावंतु से वन साइडेड एठी चलेछि जो गणतंत्र रे समस्त मत रहिबा दरकार समस्त मत दबा अधिकार अछि त भाई को रोसरो आपण स्वीकार हेले कि किंबा जो भाई को इशारा रे कोनोसी काम हुए नाही सरकारी काम हुए नाही सरकारी बाबू माने नयागढ़ रे काम करंतिनी जो कथा आपण को वीडियो महाशय बारंबार कहंती जे भाई को ठू अनुमति आनले काम हबो से भाई को कुपर शिकार हेले कि आपण निहते पखे काई के ना आपण गोटिए रो कथा कहि रखिया पे चाहुची सारा ओडिसा रो जनसाधारण मध्ये जानी रखंतु जे आजि गोटे सरपंच मु गोटे छोटिया सरपंच 10 12 टा गां रो गोटे छोटिया सरपंच मोर पई हटेवा पई मिनिमम मो अनुमान हिसाब रे 15 रु 20 लाख टका खर्च करा जाय छी सेमानु को नै कि बड़ बड़ होटल रे रखा जाय छी भावंतु से कोन पई करा जाय छी पैसा कोठ फासिला के दउची आमर प्रशासन दु चिन्ना ए निहाति पखे भाई कर तो हात निहाति अछि बिना भाई कर हात रे ए सब काम होबो नै काहे कि ना जदी भाई कर हात न थांता आजि प्रशासनिक अधिकारी माने निहाति पखे से माने दि साइड बुझी थांते मो पक्ष रो ग्रीभांस टा को बुझी थांते तांको पक्ष रो ग्रीभांस को बुझी थांते त एक पक्ष विचार हला 2 वर्ष हला वार्ड मेंबर क योग्यता नै कि अभिजोग करि आसीथिले सोम्य प्रधान तांको कथा सुना गलानी किंतु जेते बळे से वार्ड मेंबर माने जेते बळे तांको विरोध रे अनास्था प्रस्ताव आणिले 2 मिनिट रे ताकु ग्रहण कर दिया गला 2 वर्ष रो अभिजोग सुना गलानी किंतु अनास्था प्रस्ताव रो कथाटाकु 2 मिनिट रे ग्रहण करनिया गला मा आसीबे सोम्य बाबू आपण पाकु रंजित दास वरिष्ठ आईएनजीबी तथा नयागढ़ जिला कांग्रेस सभापति आम सहित जोड़ी होती शीत दास नयागढ़ में पुणि थे भाईगिरी भारी पड़ा सौम्य प्रधान को परी लड़ेर सजा भोग पड़ा रंजित बाबू आप शुणी पार आज्ञा शीत रंजित दास नयागढ़ में पुणि थे भाईगिरी भारी पड़ा एवं सोमे प्रधान को परी लड़ाई रा सजा आज भोगिबा को पड़िला निश्चित भाव रे सतीश बाबू नयागढ़ रे एबे किछि मास पूर्व धरि की जो हिंसात्मक राजनीति
କରୁଛନ୍ତି ଆମର ବିଧାୟକ କୃଷି ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ଇଏ ହଉଛି ନବୀନ ବାବୁଙ୍କ ଶାସନର ଗୋଟେ ପରିପନ୍ଥୀ। ନବୀନ ବାବୁ ଗୋଟେ ଟ୍ରାନ୍ସପାରେଣ୍ଟ ସ୍ୱଚ୍ଛ ଶାସନର ନାରା ସାରା ରାଜ୍ୟରେ ଦଉଥିଲା ବେଳେ ଏବଂ ଅହିଂସା ରାଜନୀତିକୁ ଆପଣାଉଥିଲା ବେଳେ ଗୋଟେ ହିଂସାତ୍ମକ ରାଜନୀତିର ଗୋଟେ ନୂଆ ଧାରା ବର୍ତ୍ତମାନ ସୃଷ୍ଟି ହେଇଛି ନୟାଗଡ଼ରେ ପରି ଆନ୍ଦୋଳନ ପରେ। କାରଣ ପରି ଆନ୍ଦୋଳନରେ ସାରା ରାଜ୍ୟରେ ଯେଉଁଭଳି ଭାବରେ ଆମର ନୟାଗଡ଼ର ବିଧାୟକ କୃଷି ମନ୍ତ୍ରୀଙ୍କୁ ସାମାଜିକ ଭାଷଣ କରିଛନ୍ତି ଓଡ଼ିଶାବାସୀ, ଓଡ଼ିଶାର ଯୁବକ, ଓଡ଼ିଶାର ମହିଳା, ଓଡ଼ିଶାର ବୁଦ୍ଧିଜୀବୀ, କେତେ ରାଗ ତାଙ୍କ ମନ ଭିତରେ ଆସିଛି ଯେଉଁମାନେ ପରି ଆନ୍ଦୋଳନରେ ସାମିଲ ଥିଲେ ଏବଂ ପରି ପାଇଁ ନ୍ୟାୟ ପାଇଁ ଯେଉଁମାନେ କହୁଥିଲେ ସେମାନଙ୍କ ଉପରେ ତାଙ୍କର ପ୍ରତିହିଂସା ପରାୟଣ ରାଜନୀତି ଗୋଟେ ପଟେ ଆଉ ଗୋଟେ ପଟେ ସୈତାନର ବେଦପାଠ ଭଳି ଗାନ୍ଧୀ ବାଣୀ ପ୍ରତ୍ୟେକ ମାସରେ ଶୁଣାଉଛନ୍ତି ମୋବାଇଲ, ୟୁଟ୍ୟୁବ, ଫେସବୁକ୍, ସାମାଜିକ ଗଣମାଧ୍ୟମରେ ଗାନ୍ଧୀ ବାଣୀ ଶୁଣାଉଛନ୍ତି। ଏଇ ଯୋଉ ଏପଟେ ଅହିଂସା ରାଜନୀତିକୁ ଯିଏ ନିଜର ପଥ ବୋଲି ଧରିଛି ଏପଟେ ଗାନ୍ଧୀ ବାଣୀ କହୁଛି ମୁଁ ନିଶ୍ଚିତ ଭାବେ ତ କହିବି ସୈତାନର ବେଦପାଠ ବୋଲି ଏହାକୁ କୁହାଯିବ। ଏବଂ ନବୀନ ବାବୁ ସରକାରର ଗୋଟେ ପରିପନ୍ଥୀ ଧାରାରେ ବିଚାରଧାରାରେ ଏ ନୟାଗଡ଼ରେ ଗୋଟେ ପ୍ରତିହିଂସା ପରାୟଣ ରାଜନୀତି ଏବେ ମୁଣ୍ଡ ଟେକିଛି। ଯୋଉଟା ସୀତରଞ୍ଜିତ ଦାସ ପରି ଆନ୍ଦୋଳନର ବଳି ପଡିଲେ କି ସୌମ୍ୟ ପ୍ରଧାନ, ସୌମ୍ୟ ପ୍ରଧାନଙ୍କୁ ବଳି ପଡିଛି ଶାସନ କ୍ଷମତା ଏବଂ ଯୋଉ ବର୍ତ୍ତମାନ ଟଙ୍କାର ଯୋଉ ତାଙ୍କ ପାଖରେ ବଳ ଅଛି ଗୋଟେ ଭୋଟକୁ 2,000, 2,500 ଦେଇକିରି କିଣିକିରି ଯିଏ ବିଧାୟକ ହେଇଛି ଗୋଟେ ସାଧାରଣ ଗୋଟେ ସରପଞ୍ଚ ପାଇଁ ଓଡ଼ିଶା ରାଜ୍ୟର ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ତାଙ୍କର ସବୁ ଦମ ହଜେଇ ଦେଇଛନ୍ତି ତେଣୁ ଗୋଟେ ଗର୍ବର କଥା, ଏଟା ବଳି ପଡିନାହାନ୍ତି ଗୋଟେ ଗର୍ବର କଥା। ଗୋଟେ ସରପଞ୍ଚକୁ ଅଲସ୍ତା ପ୍ରସ୍ତାବ ଆଣିବା ପାଇଁ ଗୋଟେ ରାଜ୍ୟର ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ତାର ସମସ୍ତ ବଳ ବୁଦ୍ଧି ତାର ବିଚାରଧାରା ତାକୁ ସମସ୍ତକୁ ତ୍ୟାଗ କରି ପ୍ରତିହିଂସା ପରାୟଣ ରାଜନୀତିକୁ ଯିଏ ଆପଣେଇଛି ଆଗାମୀ ଦିନରେ ନୟାଗଡ଼ ଲୋକ ଠିକଣା ଜବାବ ଦେବେ ବୋଲି ମୋର ନିଶ୍ଚିତ ଭାବରେ ମୁଁ ଆଶା କରିବି ଶକ୍ତିଶାଳୀ ବାବୁ। ଓକେ ସୀତ ଦାସ, ମୁଁ ଆପଣଙ୍କ ପାଖକୁ ଆସିବି। ଅନନ୍ତ ମହାନ୍ତି ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଅଛନ୍ତି। ସୀତ ଅନନ୍ତ ମହାନ୍ତି, ଜଣେ ସରପଞ୍ଚ ତାଙ୍କୁ ହଟେଇବା ପାଇଁ ରାଜ୍ୟର ଅନ୍ୟତମ ପାୱାରଫୁଲ ମିନିଷ୍ଟର ସବୁ କଳବଳ ଲଗାଉଛନ୍ତି। ଯେଉଁ କଥା ଆମେ ଦେଖିଛେ ଯେ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିଲେ ବିଧାୟକମାନଙ୍କୁ ଯେଉଁଭଳି ଭାବରେ ନେଇକି ରଖାଯାଏ ହୋଟେଲରେ, ତ ଏଠି ତାଠୁ ବି ବଳିଗଲା, ଦେଢ଼ ମାସ କାଳ ରଖାଗଲା ପାଖାପାଖି। ଯେଉଁ କଥା ସୌମ୍ୟ ବାବୁ ଅଭିଯୋଗ ଆଣୁଛନ୍ତି 11-12 ଜଣ ୱାର୍ଡ ମେମ୍ବରକୁ ନେଇକି ରାଜ୍ୟର ବିଭିନ୍ନ ସ୍ଥାନରେ ହୋଟେଲ ଲଜ୍ରେ ପରିବାର ସହିତ ରଖାଗଲା, ତା ବାଦ ବି ସେମାନଙ୍କୁ ଟଙ୍କାର ପ୍ରଲୋଭନ ଦିଆଗଲା, କାହାକୁ ବି ଗାଡ଼ିର ପ୍ରଲୋଭନ ଦିଆଗଲା। ତ ଜଣେ ସରପଞ୍ଚଙ୍କୁ ହଟେଇବା ପାଇଁ ଏତେ କାହିଁକି ବ୍ୟଗ୍ର ଯେ ଏତେ ଟଙ୍କା ଖର୍ଚ୍ଚ କରାଗଲା ଜଣେ ସରପଞ୍ଚଙ୍କୁ ହଟେଇବା ପାଇଁ, ଆଉ ମାତ୍ର 6 ମାସ ତାଙ୍କର କାର୍ଯ୍ୟକାଳ ଥିଲା। ସୀତ ଅନନ୍ତ ମହାନ୍ତି, ଇଏ କି ପ୍ରକାର ରାଜନୀତି? ଶକ୍ତି ବାବୁ, ମୁଁ କହିବାର ଅନେକ କଥା ଭିତରୁ ଆପଣ ବହୁ କଥା ଉଚ୍ଚାରଣ କରିଦେଲେ। ବର୍ତ୍ତମାନ ଯେଭଳି ଭାବେ ସୌମ୍ୟ ବାବୁଙ୍କୁ ଅନାସ୍ଥା ପ୍ରସ୍ତାବ ଆଣି ହଟେଇ ଦିଆଗଲା ବୋଲି ଆପଣ ଚିନ୍ତା କରୁଛନ୍ତି, ଏହା ନୈତିକତାର ବିଜୟ, ଯେଉଁଟା କି ଏଠି ସୌମ୍ୟ ବାବୁଙ୍କର ପରାସ୍ତ ନୁହଁ, ସୌମ୍ୟ ବାବୁଙ୍କର ଏଠି ବିଜୟ ଘଟିଛି। ଯେ ପରୀ କେସ୍ରେ ଗୋଟିଏ 5 ବର୍ଷର କୁନି ଝିଅକୁ ହତ୍ୟା କରାଗଲା, ତାର ଅଙ୍ଗକୁ ବିକ୍ରି କରିବା ପାଇଁ ବିଭିନ୍ନ ପ୍ରକାର ଅଭିଯୋଗ ଆସିଛି, ସେଥିରେ ନିଜେ ଯୋଉଠିକି ବିଧାନସଭା ସବୁଠାରୁ ରାଜ୍ୟର ଶୀର୍ଷସ୍ତରୀୟ ରାଜନୀତି ବ୍ୟବସ୍ଥା ଭିତରେ ବସୁଥିବା ଜଣେ ବ୍ୟକ୍ତି, ଜଣେ 5 ବର୍ଷର କୁନି ଝିଅକୁ ଯୋଉମାନେ ମାରିଲେ ସେଇମାନଙ୍କୁ ପରୀକ୍ଷା ହତ୍ୟା କରିଥିବା ଲୋକମାନଙ୍କୁ ଘଣ୍ଟ ଘୋଡ଼ାଇବାକୁ ଯାଇକିରି ସେ ନିଜେ ଗୋଟେ ଶିକ୍ଷିତ ଯୁବକ ଏବଂ ଜଣେ ଦକ୍ଷ ଯୁବକ ଯିଏକି ନୀତି ଏବଂ ନୈତିକତାର ଲଢେଇ କରୁଥିଲେ, ତାଙ୍କୁ ଅନାସ୍ଥା ପ୍ରସ୍ତାବ ଆଣି ହଟେଇ ଦବାଟା ଗୋଟେ ଘୃଣ୍ୟ କଥା। ଏହା କେବେ ବି ସମାଜ ପାଇଁ ସ୍ପୃହଣୀୟ ନୁହଁ। ଏଭଳି ଗୋଟେ ସରପଞ୍ଚ ସେତେ ଶକ୍ତିଶାଳୀ ଅଛନ୍ତି ବୋଲି ଆମେ ଚିନ୍ତା କରିବା ଦରକାର ଯେ କିଛି ୱାର୍ଡ ମେମ୍ବରକୁ ନେଇ ହୋଟେଲ ଭିତରେ ରଖି ସତେ ଯେମିତି ଜିଲ୍ଲା ପରିଷଦର ଚେୟାରମ୍ୟାନ ହବ କି କାଲି ସକାଳେ ଅନ୍ୟ କିଛି ଗୋଟେ ବଡ ଧରଣର ନିର୍ବାଚନ ଘଟୁଛି ଯୋଉଥିରେ କି ହୁଏତ ମ୍ୟୁନିସିପାଲିଟି ମେୟର କି ମାନେ କର୍ପୋରେସନର ମେୟର କି ମ୍ୟୁନିସିପାଲିଟିର ଚେୟାରମ୍ୟାନ ନିର୍ବାଚନ ଭଳି ଏମାନଙ୍କୁ ନେଇ ଘୋଡ଼ା ବେପାର କଲା ଭଳି କରେଇଲେ, ଏଇଟା ଗୋଟେ ମାନେ ନୀତିହୀନ କଥା ଏବଂ ସମ୍ପୂର୍ଣ୍ଣ ରୂପେ ଅନୈତିକର ବାର୍ତ୍ତା ସମାଜକୁ ଦେଲେ
ଏବଂ ଆଉ ଗୋଟିଏ କଥା କହିଲେ ଯେ ପରୋକ୍ଷ ଭାବେ ସେ ଜଣାଇଦେଲେ ଆମେ କେତେ ପ୍ରତିହିଂସା ପରାୟଣ ଦେଖିବୁ, ଯେ ଆମ ପୂର୍ବରୁ ଆମ ଯଦି ଆମ ନିକଟକୁ ଅଙ୍ଗୁଳି ନିର୍ଦ୍ଦେଶ କରିବ, ଆମ କଥାକୁ ନେଇକି ଯଦି ଆମ ଦୁର୍ନୀତିକୁ ନେଇକି ଯଦି ତୁମେ ଆଲୋଚନା କରିବ, ତେବେ ନିଶ୍ଚିତ ଭାବେ ଆମେ କୌଣସି ନା କୌଣସି ଉପାୟରେ ସେଇ ସତ୍ୟର ସ୍ୱରକୁ, ସତ୍ୟର କଣ୍ଠକୁ ସେ କଣ୍ଠରୋଧ କରିବାଟା ନିଶ୍ଚୟ ବୋଲି ଏଭଳି ଏକ ଭାଷା ଏବଂ ଏଭଳି ଏକ ବାର୍ତ୍ତା ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ ସେମାନେ କରିଦେଲେ, ଏଭଳି ବାର୍ତ୍ତା ଦେଲେ। ମୁଁ ସୌମ୍ୟ ବାବୁ ଆପଣଙ୍କ ପାଖକୁ ଆସିବି, ଯେଉଁ କଥା ସହିତ ଅନନ୍ତ ମହାନ୍ତି କହିଲେ, ଯେଉଁ କଥା ସହିତ ରଞ୍ଜିତ ଦାସ କହିଲେ, ଏଟା ଆପଣଙ୍କର ପରାଜୟ ନୁହେଁ, ଏଟା ବରଂ ସାରା ଓଡ଼ିଶା ଜାଣିଲା ଯେ ସୌମ୍ୟ ପ୍ରଧାନଙ୍କର ଶକ୍ତି କେତେ, ଯେଉଁଥିପାଇଁ କି ଜଣେ କ୍ୟାବିନେଟ୍ ମିନିଷ୍ଟର, ଏତେ ପାୱାରଫୁଲ୍ ମିନିଷ୍ଟର, ସବୁ ଦମ୍ ଲଗାଉଛି, ଏତେ ଟଙ୍କା ଖର୍ଚ୍ଚ କରାଯାଉଛି ଜଣେ ସରପଞ୍ଚଙ୍କୁ, 6 ମାସ ତାଙ୍କର କାର୍ଯ୍ୟକାଳ ଅଛି ପଦରୁ ହଟେଇବା ପାଇଁ, ଏତେ ଅର୍ଥ ଖର୍ଚ୍ଚ ହେଉଛି, ଏତେ ପାୱାରକୁ ୟୁଟିଲାଇଜ୍ କରାଯାଉଛି, ସେଇଟା ହେଉଛି ସୌମ୍ୟ ପ୍ରଧାନଙ୍କର ପାୱାର, ତାଙ୍କର ତାକତ ସେତିକି, ବା ତାଙ୍କ ଲଢ଼େଇର ଦମ୍ ସେତିକି, ଯେଉଁଟାକି ଆଜି ସାରା ରାଜ୍ୟ ଜାଣିଲା ନା କି ଏଇଟା ଆପଣଙ୍କର ପରାଜୟ, ଆପଣ ଭାବୁଛନ୍ତି ସେୟା? ଆକ୍ଚୁଆଲି ମତେ ଗୋଟେ ପଟେ ମାନେ ଟିକେ ଆଘାତ ଲାଗେ, କାହିଁକି ନା ମତେ ଯଦି ବାହାର କରିଥାନ୍ତେ 2.5 ବର୍ଷ ପରେ ବାହାର କରିଦେ, କାହିଁକି ନା ମୋର କୌଣସି ୱାର୍ଡ ମେମ୍ବର ମୋ ସହିତ ବି ନଥିଲେ, ନାୟବ ସରପଞ୍ଚ ବି ତାଙ୍କର ଥିଲା, ତ କିନ୍ତୁ 4 ବର୍ଷ ମୁଁ ଅତିକ୍ରାନ୍ତ କରିଯାଇଥିଲି, ଆଉ ମାତ୍ର 7-8 ମାସ ମୋ ପାଖରେ ସମୟ ଥିଲା। ଏଇଟା ହଉଛି କ୍ରୁସିଆଲ ପିରିୟଡ୍, ଯୋଉଟା ଆପଣ ଜାଣିଛନ୍ତି, କୋଭିଡ ଟାଇମ୍, ଯୋଉଟାକି ମୁଁ ଗାଁ ଗାଁ ଯାଇକି ବୁଲେ, ବୁଲିକି ଲୋକଙ୍କୁ ସଚେତନ କରାଏ, କ୍ୱାରେଣ୍ଟାଇନ୍ ସେଣ୍ଟର ବି ରନ୍ କରାଏ, ତ ବିଭିନ୍ନ ପ୍ରକାର ଆସାଇନମେଣ୍ଟ ଗୁଡା ପାଖରେ ଅଛି କ୍ରୁସିଆଲ ଟାଇମ୍ରେ, ଆଉ ମାତ୍ର ହାତରେ ମାତ୍ର ଆମର ଯଦି ହାତରେ ହାତ ଗଣତି 4-5 ମାସ ଅଛି, କାମ କରାହବ, ଅନେକ କାମ ଅଛି କରିବା ପାଇଁ, ଅନେକ ଲୋକଙ୍କ ପାଇଁ ବେନିଫିସିଆରୀ ବ୍ୟକ୍ତିଗତ ଭାବରେ କିଛି କାମ କରିବାର ଅଛି, ତା ସହିତ ମାନେ କ୍ୱାରେଣ୍ଟାଇନ୍, ଯଦି ଆମେ କୋଭିଡ ପିରିୟଡଟାକୁ ଦେଖାଯାଏ, ଏ ସବୁ କ୍ଷେତ୍ରରେ ଆଉ 3-4 ମାସ ତ ଏତେ କାମ କରିବାକୁ ଦଉନଥିଲେ ସରକାରୀ ବାବୁ, ଭିଡିଓ ଆପଣଙ୍କୁ ତ ଫେରେଇ ଦଉଥିଲେ ଯେ ଭାଇଙ୍କର ପରମିଶନ ନାହିଁ ସମ୍ପୂର୍ଣ୍ଣ ଭାବରେ, ମାନେ ଯଦି ଏଟା ଯଦି ମୁଁ କହେ ତାହେଲେ ଏଟା ଗୋଟେ କାହାଣୀ ହେଇଯିବ। ଆପଣ ମୁଁ ଦେଖୁଥିଲି ଏଇ ଏଇ 10-12 ଦିନ ଭିତରେ ମୁଁ କେତେ ଥର ଚିଠି ଦେଇଛି କଲେକ୍ଟରଙ୍କୁ, କେତେ ଥର ଚିଠି ଦେଇଛି ଭିଡିଓଙ୍କୁ, କେତେଥର ଚିଠି ଦେଇଛି ସବ୍ କଲେକ୍ଟରଙ୍କୁ, ମୁଁ ଦେଖୁଥିଲି ଜଣେ ଜଣେ ଗୋଟେ ଗୋଟେ ଚିଠି ମୁଁ କଲେକ୍ଟର ସବ୍ କଲେକ୍ଟରଙ୍କୁ ମୋର ଦାନ 100 ଟାଇମ୍ସ ଦେଇଛି, ଯେ ମତେ ଜେଇ ପିଇଓ ମାନେ ମାନେ କାମ କରେଇ ଦଉନାହାନ୍ତି, ପଞ୍ଚାୟତର ଅନେକ କାମ ଅଛି ଯୋଉଟାକି ବାଧା ସୃଷ୍ଟି କରୁଛନ୍ତି, ସେଇଟା ଆଜି ଦେଖୁଥିଲି, ମାନେ ମତେ ବିଗିନିଂରୁ ହଇରାଣ କରି ଚାଲିଛନ୍ତି, କିନ୍ତୁ ତା ଭିତରେ ସେ ହଇରାଣକୁ ଭୃକ୍ଷେପ କରି କେମିତି କେମିତି ପବ୍ଲିକ କାମ ହଉ ସେଇଟା ଉପରେ ମୁଁ ଆଗେଇ ଚାଲିଥିଲି, କିନ୍ତୁ ଏବେ କିଛି ଦିନ ହବ ସେମାନେ ତ 12-13 ଜଣ ଯାଇଥିଲେ, ଆଉ 2-3 ଜଣ ଥିଲେ, ତାଙ୍କୁ ମଧ୍ୟ ପ୍ରଲୋଭନ ଦେଖେଇ ତମକୁ ଘର ଦବୁ, ତମକୁ ଗାଡି ଦବୁ କହିକି ନେଇଯାଇଛନ୍ତି, ସେମାନେ ମଧ୍ୟ ମତେ ପଚାରିଲେ ତମେ ତମକୁ ଗାଡି ଦେଇପାରିବ, ଆମକୁ ଘର ଦେଇପାରିବ, ମୁଁ କହିଲି ନା ମୁଁ ଘର ଦେଇପାରିବି, ମୁଁ ପାଖରେ ସାଇକେଲଟେ କିଣିବା ପାଇଁ ପଇସା ନାହିଁ, ମୁଁ ଆପଣଙ୍କୁ ଗାଡି କୋଉଠୁ ଦେବି, ଆପଣ ଯୋଉଠି ପାଉଛନ୍ତି ସେଠିକି ଯାଆନ୍ତୁ, ମୋର ବି ସେମିତି କିଛି ପଇସା ମୁଁ ଦେଇପାରିବି ନାହିଁ, ଯିଏ ପଇସା ଦଉଛି ଯାହା ତମକୁ ସୁବିଧା ଦବ ସେମାନେ, କାହିଁକି ନା ତାଙ୍କ ପାଖରେ ପ୍ରଶାସନ ଅଛି, ସେମାନେ ଘର ଦେଇପାରିବେ ଆପଣଙ୍କୁ, ସେମାନଙ୍କ ପାଖରେ ଅନେକ ପଇସା ଅଛି, ଫଲ୍ସ ବିଲ୍ କରିକି ଆପଣଙ୍କୁ ଗାଡି କଣ ବୁଲେଟ୍ କଣ ସବୁ ଦେଇପାରିବେ, ତାପରେ ମୋ ପାଖରେ ଗୋଟେ ବି ପଇସା ନାହିଁ, ମୁଁ ଟଙ୍କାଟେ ବି ଆପଣଙ୍କୁ ଦେଇପାରିବି ନାହିଁ, ଏମିତି ସମସ୍ତଙ୍କୁ ଲୋଭ ଭୟ, ଏମିତି ବି ସେମାନେ କିଛି ଗୁଣ୍ଡା ଶ୍ରେଣୀୟ ଲୋକ ରଖୁଛନ୍ତି, ଯେ ସେଇଟା ହଉଛି ସୌମ୍ୟ ପ୍ରଧାନଙ୍କର ତାକତ, ଯେ ତାଙ୍କୁ ହଟେଇବା ପାଇଁ ଗାଡି ଘର ଏସବୁ ଦିଆଯାଉଛି, 1.5 ମାସ କାଳ ନେଇକି ବାହାରେ ହୋଟେଲ ଲଜ୍ରେ ରଖାଯାଉଛି ସପରିବାରେ, ଏବଂ ପୁରା ଦମ୍ ଲଗାଉଛି ଶାସକ ଦଳ ଏବଂ ଶାସକ ଦଳର ପାୱାରଫୁଲ୍ ନେତା, ସେଇଟା ହେଉଛି ସୌମ୍ୟ ପ୍ରଧାନଙ୍କର ତାକତ, ଯେଉଁ କଥା ସହିତ ରଞ୍ଜିତ ଦାସ କହିଲେ ଏବଂ ସହିତ ଅନନ୍ତ ମହାନ୍ତି କହିଲେ। ମୁଁ ଆସିବି ସହିତ ରଞ୍ଜିତ ଦାସ ଆପଣଙ୍କ ପାଖକୁ, ନୟାଗଡ଼ କ'ଣ ଏତେ ସମୃଦ୍ଧ, ବା ନୟାଗଡ଼ ଲୋକଙ୍କ ପାଖରେ ଏତେ ଧନ ଅଛି ଯେ ଜଣେ ସରପଞ୍ଚଙ୍କୁ ହଟେଇବା ପାଇଁ ୱାର୍ଡ ମେମ୍ବର ମାନଙ୍କୁ ଜାଗା ଗାଡ଼ି ଘର ଟଙ୍କା ସବୁକିଛି ପ୍ରଲୋଭନ କରାଯାଉଛି, ଗୋଟେ ଗୋଟେ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଏତେ ଏତେ ଟଙ୍କା ଖର୍ଚ୍ଚ କରି ଦିଆଯାଉଛି। ରଞ୍ଜିତ ବାବୁ ଶୁଣିପାରୁଛନ୍ତି? ଓକେ, ସୁତ ଅନନ୍ତ ମହାନ୍ତିଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି, ଯେ ଜଣେ ୱାର୍ଡ ମେମ୍ବରକୁ ହଟେଇବା ପାଇଁ, ଜଣେ ଜଣେ ସରପଞ୍ଚଙ୍କୁ ହଟେଇବା ପାଇଁ ୱାର୍ଡ ମେମ୍ବର ମାନଙ୍କୁ ଘର ଗାଡ଼ି ଜାଗା ପ୍ରଲୋଭନ ଦେଖାଯାଉଛି, ଏବଂ ତାହେଲେ ଇଏ ତ ଜିଲ୍ଲା ପରିଷଦ, ଆପଣ ଯେଉଁ କଥା କହୁଥିଲେ ମେୟର, ଜିଲ୍ଲା ପରିଷଦ, ବିଧାୟକ ଯଦି ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣି ଆସିଥାନ୍ତା ତାହେଲେ ଏଠି କ'ଣ ପରିସ୍ଥିତି ହୁଅନ୍ତା? ଶକ୍ତି ବାବୁ, ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ନୟାଗଡ଼ କ'ଣ ଏତେ ସମୃଦ୍ଧିଶାଳୀ କି,
ସେଇ ମର୍ମରେ ଆପଣଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ। ପରଦିନ ବିଭିନ୍ନ ଗଣମାଧ୍ୟମରେ ଯେଭଳି ଭାବେ ଜଣେ ବୃଦ୍ଧ ହୋଟେଲ ତଳୁ ବା ବିଭିନ୍ନ ଦୋକାନ ବଜାର ବନ୍ଦ ହେବାର ବନ୍ଦ ହେଲା ପରେ ରାସ୍ତାଘାଟରୁ ଝାଟେଇ ଯାଇଥିବା ପଦାର୍ଥ ଭିତରୁ ଖୋଜି ଖାଦ୍ୟ ଖୋଜି ସେ ଖାଉଥିଲା, ସେଇ ଗୋଟିଏ କଥାରୁ ଜଣାପଡୁଥିବ ନୟାଗଡ଼ର ଚିତ୍ର କ'ଣ ଏବଂ ନୟାଗଡ଼ କେତେ ସମୃଦ୍ଧିଶାଳୀ। ସେଇଭଳି ଏକ ଜିଲ୍ଲାରେ ଗୋଟିଏ ସରପଞ୍ଚକୁ ହଟେଇବା ପାଇଁ ଏଇ ଯୋଉ କୋଟି କୋଟି ଟଙ୍କାର ସମ୍ପତ୍ତିକୁ ନଷ୍ଟ କରାଯାଉଛି, ଏହା ଏକ ଦୁଷ୍ଟ ମାନସିକତା। ହଁ, ଏହା ହେଇପାରେ ନୟାଗଡ଼ ସମୃଦ୍ଧ ନୁହନ୍ତି, କିନ୍ତୁ ନୟାଗଡ଼ରୁ ରିପ୍ରେଜେଣ୍ଟେସନ କରୁଥିବା ଯିଏକି କ୍ୟାବିନେଟ୍ ମିନିଷ୍ଟର ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ତି, ସିଏ ସମୃଦ୍ଧିଶାଳୀ। କାହିଁକି ଆମ ପାଖରେ ଯେତିକି ସୂଚନା ହସ୍ତଗତ ଅଛି ଯେ ଗଞ୍ଜାମ ଜିଲ୍ଲାର ଆସିକାଠୁ ନୟାଗଡ଼ ପର୍ଯ୍ୟନ୍ତ ଅନେକ ରାସ୍ତାଘାଟର କାର୍ଯ୍ୟ ସେଇ ମନ୍ତ୍ରୀଙ୍କର ପାଖ ଲୋକମାନେ ନେଇଛନ୍ତି କୋଟି କୋଟି ଟଙ୍କାର, ପାଖାପାଖି 50-60 କୋଟି ଟଙ୍କାର କାର୍ଯ୍ୟ ସେମାନେ ନେଇଛନ୍ତି। ଏଣୁ ସେ ଅର୍ଥକୁ ଏଇ ସତ୍ୟ ପାଇଁ ଲଢେଇ କରୁଥିବା, ନ୍ୟାୟ ପାଇଁ ଲଢେଇ କରୁଥିବା ସୌମ୍ୟ ବାବୁଙ୍କୁ ହଟେଇବା ପାଇଁ ସେ ଅର୍ଥକୁ ବିନିଯୋଗ କରାଯାଉଛି। ମୁଁ ରଞ୍ଜିତ ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଅତି ସଂକ୍ଷେପରେ ଆପଣଙ୍କ ରିଆକ୍ସନ ଚାହିଁବି। ଯେଉଁ କଥା ମୁଁ ପଚାରିଲି ଯେ ନୟାଗଡ଼ରେ କ'ଣ ଏତେ ଲୋକଙ୍କ ପାଖରେ ଅର୍ଥ ଅଛି, ଏତେ ସମୃଦ୍ଧ ଯେ ୱାର୍ଡ ମେମ୍ବର ମାନଙ୍କୁ ଘର ଗାଡି ପ୍ରଲୋଭନ କରାଯାଉଛି ଜଣେ ସରପଞ୍ଚକୁ ଅନାସ୍ଥାରେ ହଟେଇବା ପାଇଁ? ଆଜ୍ଞା, ଯୋଉଠି ଗୋଟେ ବିଜୁ ଜନତା ଦଳ ନବୀନ ବାବୁଙ୍କର ଏତେ ଜନପ୍ରିୟତା ଥିବା ଦଳ ବୋଲି କୁହାଯାଉଥିବା ଦଳରେ ଜଣେ ବିଜେଡି ଜନତା ଦଳର ଜଣେ ପ୍ରାର୍ଥୀ ପବନ ବାବୁଙ୍କ ଭଳି ଜଣେ ଅନୁଭବୀ ଲୋକ ଜିତିବା ପାଇଁ 25 କୋଟି 20 କୋଟି ଟଙ୍କା ଖର୍ଚ୍ଚ ହଉଛି ଏବଂ ଭୋଟ ପିଛା 2000 ଟଙ୍କା ଲୋକଙ୍କୁ ଦିଆଯାଉଛି, ଲାଞ୍ଚ ଦିଆଯାଉଛି ଭୋଟ ଦେବା ପାଇଁ। ସେଠି ଗୋଟେ ସରପଞ୍ଚକୁ ହଟେଇବା ପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କଣ ବଡ କଥା ହେଇଛି? ଦ୍ୱିତୀୟ କଥା ଆଜ୍ଞା ହେଇଛି ଯେ ବର୍ତ୍ତମାନ ସବୁଠୁ ଆଶ୍ଚର୍ଯ୍ୟର କଥା, ଏ ଯୋଉ ୱାର୍ଡ ମେମ୍ବର ମାନଙ୍କ ଭିତରେ ଜଣେ 7 ମାସର ଗର୍ଭବତୀ ମହିଳା, 8 ମାସରେ ଗର୍ଭବତୀ ମହିଳା ଯିଏ ଯିବା ପାଇଁ ଚାହୁଁନଥିଲେ, ତାଙ୍କୁ ନାୟକ ସରପଞ୍ଚ କରାଯିବାର ପ୍ରଲୋଭନ ଦେଖେଇଛି। ତାଙ୍କୁ ନେଇକି ତାଲଚେରର ଗୋଟେ ଦାମୀ ହୋଟେଲରେ ତାଙ୍କୁ ରଖିବା, ଜଣେ ଗର୍ଭବତୀ ମହିଳା ମଧ୍ୟ ମନ୍ତ୍ରୀଙ୍କର ଲୋଲୁପ ଦୃଷ୍ଟିରୁ ପାର ହୋଇନାହାନ୍ତି, ସେଟା ଭଗବାନ ଯିବେ ଉପରେ ଦେଖିବେ। ସାମ ଦାମ ଦଣ୍ଡ ଭେଦ ସବୁ ନୀତି ଆପଣାଇଛନ୍ତି ସୌମ୍ୟ ପ୍ରଧାନଙ୍କୁ ହଟେଇବା ପାଇଁ। ସୌମ୍ୟ ବାବୁ, ମୁଁ ଫାଇନାଲ ରିଆକ୍ସନ ଆପଣଙ୍କୁ ନେବାକୁ ଚାହିଁବି କାର୍ଯ୍ୟକ୍ରମ ସାରିବା ପୂର୍ବରୁ। କେଉଁଠି ନା କେଉଁଠି ମନରେ କ୍ଷୋଭ ଆସୁଛି କି ରିଗ୍ରେଟ୍ କରୁଛନ୍ତି କି ଯେ କର୍ପୋରେଟ୍ ଚାକିରି ଛାଡ଼ିକି ଆସି ରାଜନୀତିରେ ପଶିଲେ ବା ସରପଞ୍ଚ ହେଲେ ଗାଁର ଉନ୍ନତି କରିବେ, ଲୋକଙ୍କର ବିକାଶ କରିବେ, ଭୁଲ ଡିସିସନ ହେଇଗଲା କି? ନା, ଭୁଲ ଡିସିସନ ନଥିଲା, କାରଣ ଡିସିସନ ମୋର ଠିକ ଥିଲା, କିନ୍ତୁ କିଛି କିଛି ରାଜନୀତି ଉପରେ ମୋର ଜ୍ଞାନ ନଥିଲା, କିନ୍ତୁ ଏତେ ଲୋକଙ୍କର ଆଶା ଭରସା ଆଉ ବିଶ୍ୱାସ ଅଛି ଯେ ମୁଁ କିଛି କରିବି, ସେଇ ଆଶା ବିଶ୍ୱାସକୁ ନେଇକି ମୁଁ ଆଗାମୀ ଦିନରେ ଯୋଉ ଲଢେଇ ଜାରି ରଖିଛି ସେ ଲଢେଇ ଜାରି ରଖିବି, ପାଦ କେବେ ହେଲେ ପଛକୁ ଘୁଞ୍ଚେଇବି ନାହିଁ, ପାଦ ପଛକୁ ଫେରିବ ନାହିଁ, ଲଢେଇ ଜାରି ରହିବ। ଗୋଟେ ପଟେ ପାୱାରଫୁଲ ମିନିଷ୍ଟର ରାଜ୍ୟ ସରକାରଙ୍କର ଅଜସ୍ର ଅର୍ଥ ଖର୍ଚ୍ଚ ହଉଛି ଜଣେ ସରପଞ୍ଚଙ୍କୁ ପଦରୁ ହଟେଇବା ପାଇଁ, ଯେତେବେଳେ କି ତାଙ୍କର କାର୍ଯ୍ୟକାଳ ମାତ୍ର 6 ମାସ ବାକି ଅଛି, ତ ନିଶ୍ଚିତ ରୂପେ ରାଜ୍ୟବାସୀ ଏକଥା ବିଚାର କରିବେ। ଅନେକ କମେଣ୍ଟ ଏ ପ୍ରସଙ୍ଗରେ ଦର୍ଶକମାନଙ୍କର ଆମ ପାଖକୁ ଆସୁଛି ଏବଂ ତାହା ହିଁ ପ୍ରମାଣିତ କରୁଛି ଯେ ପ୍ରକୃତରେ ଇଏ ସୌମ୍ୟ ବାବୁଙ୍କର ପରାଜୟ ନୁହେଁ, ଇଏ ଗୋଟେ ପ୍ରକାର ତାଙ୍କ ଯଦି କୁହାଯିବ ଇଏ ଗୋଟେ ମୋରାଲ ତାଙ୍କର ବିଜୟ କୁହାଯାଇପାରିବ, ଯେ ତାଙ୍କୁ ହଟେଇବା ପାଇଁ କେତେ କଳବଳ ଅର୍ଥ ବଳ ଖର୍ଚ୍ଚ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ମୁଁ ଦେବାକୁ ଚାହିଁବି, ସୀତା ଅନନ୍ତ ମହାନ୍ତି, ସୀତା ରଞ୍ଜିତ ଦାସ ଏବଂ ସୌମ୍ୟ ବାବୁ ଏ ପ୍ରସଙ୍ଗରେ ଆପଣମାନଙ୍କର ମନ୍ତବ୍ୟ ରଖିଥିବାରୁ। ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।